ହାଇ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ମୁଁ କଥା କବିତାଟିଏ ଲେଖିକି ଆଣିଛି, ଆପଣମାନଙ୍କୁ ପଢ଼ି ଶୁଣେଇବି। ଗଛରେ ଦେଖିଲି ପାଚିଲା କଦଳୀ, ଖାଇବାକୁ ମନ ମୋର। ଏପଟେ ଦେଖିଲି, ସେପଟେ ଦେଖିଲି, ତୋଳି ଖାଇଲି ପ୍ରଚୁର। ମାଆକୁ କହିଲେ ଦେଖିଲୁ କୁନା, ମା କହିଲେ ଦେଖିଲୁ କୁନା, କଦଳୀ ଗଛରେ କିଏ? ପାଚିଲା କଦଳୀ କାନ୍ଧିରେ ନାହିଁ, ସବୁ ତକ ଖାଇଲା କିଏ? କୁନା କହିଲା କଦଳୀ ବାଡ଼ିରେ ମାଙ୍କଡ଼ ଦଳ ଦଳ, ଗଛରୁ ଗଛ ଡେଇଁ ଡେଇଁକା ଖାଉଛନ୍ତି ପାଚିଲା ଫଳ। ମା କହିଲେ ଘଡ଼େଇ ଦେରେ କଦଳୀ ବାଡ଼ିରୁ ମାଙ୍କଡ଼ ଦଳକୁ ଯାଇ, ଗଛ ଭାଙ୍ଗିବେ ଫଳ ଖାଇବେ ଏପଟ ସେପଟେ ହୋଇ। କୁନା ମାଙ୍କଡ଼ କଦଳୀ ଖାଇଲା, ମାଆକୁ କହିଲା ମିଛ। ମା ଦେଖିଲେ କଦଳୀ ବାଡ଼ିରେ, ବୁଝିଗଲେ ଅତି ସହଜ। କୁନାର ମା କୁନାକୁ ଧରିଲେ, ଦି ପାହାର ଦେଇଦେଲେ, ପାଠ ପଢ଼ୁଛୁ ମିଛ କହୁଛୁ, ବିଦ୍ୟାଳୟକୁ ଘୋଷାରି ନେଲେ। ଗୁରୁଙ୍କୁ କହି ମିଛ କହୁଛି ଏଇ ତ ମିଛୁଆ କୁନା, ହଷ୍ଟେଲରେ ରହି ପାଠ ପଢ଼ିଲା, ଘରକୁ ଆସିବା ମନା। ବୁଝିପାରିଲା ଭୁଲ ନିଜର, କହିଲା ଏଭଳି ଭୁଲ କରିବି ନାହିଁ, ପାଠ ପଢ଼ିଲା ମନ ମୋହିଲା, ରଖିଲା ବାପା ମାଆର ନାମ। ନମସ୍କାର। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।